ମାତ୍ର ସାର୍ ନାଇଁ ସାର୍ ନାଇଁ ଆଜ୍ଞା ମାନେ ଏବେ ଆପଣ ମୋତେ ଗୋଟେ ନ୍ୟାୟ କଥାଟେ କହିବେ, ଯେତେବେଳେ ବର୍ଷା ପାଗ ଆସୁଛି ଭୁବନେଶ୍ୱର ଭଳିଆ ଜାଗାରେ ଲଞ୍ଚ ବ୍ୟବସ୍ଥା ହେଇଯାଉଛି, ମାନେ ଗାଡ଼ିଟି ଲଞ୍ଚ ହେଇଯାଉଛି ଆଉ ବୁଝିପାରୁଛନ୍ତି, ସେଇଠି କଥା ଯଦି ଭୁବନେଶ୍ୱର ସ୍ମାର୍ଟ ସିଟି ହେଇକି ଏମିତି ଅବସ୍ଥା, ଯେଉଁମାନେ ପୁରା ଇଣ୍ଟର ଏରିଆରେ ରହୁଛନ୍ତି ସେମାନଙ୍କର ଯଦି ନଦୀ ପାଖ ଘର ଥିବ ଆଉ ନଦୀ ବନ୍ଧର ଅବସ୍ଥା ଖରାପ ଥିବ, ମାତ୍ର ମାନେ ନଦୀରେ ଆଡ଼ିବନ୍ଧ ନଥିବ, ତାହେଲେ ଭାବନ୍ତୁ ସେଇଠିକାର ଲୋକମାନେ କେମିତି ବଞ୍ଚିବେ, ମୋତେ ସେଇଟା ଖାଲି କୁହନ୍ତୁ। ଆଜ୍ଞା ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ନେଇଯାଉଛି ଗୋଟେ ଏମିତି ଜାଗାକୁ, ଯେଉଁ ଜାଗାକୁ ଆପଣ ବି ଦେଖିଲା ପରେ କହିବେ ଆରେ ଭାଇ ଏମାନଙ୍କ ପାଇଁ ଟିକେ କିଛି କରିଦିଅ ରେ, ନହେଲେ ଏମାନଙ୍କର ଜୀବନଟା କେତେବେଳେ ଚାଲିଯିବ। ଆଜ୍ଞା କେନ୍ଦୁଝରର ଆନନ୍ଦପୁର ପୌର ପରିଷଦର ଘଟଣା। ଆଜ୍ଞା ଇଏ ହେଉଛି 13 ନମ୍ବର ୱାର୍ଡ଼ର ସୁଡ଼ୁସୁଡ଼ିଆ ଗାଁ। ଆଜ୍ଞା ନାଁଟା ଯେମିତି, ଅବସ୍ଥା ବି ସେମିତି ସରକାର କରିଦେଲେଣି। ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ନଦୀରେ ଆଡ଼ିବନ୍ଧ ନାହିଁ ସେଇଠିକାର ଲୋକମାନେ ଯେତେବେଳେ ଗୁହାରି ଜଣେଇବାକୁ ଯାଉଛନ୍ତି, ତାଙ୍କେ କହୁଛନ୍ତି ତମର ପଟା ପାଉତି ନାହିଁ, ଆଉ ପଟା ପାଉତି ନାହିଁ ଯଦି ତାଙ୍କେ ବିଷ ବୋତଲ ଧରିଦେନ ପିଇକି ସ୍ୱର୍ଗବାସୀ ହେଇଯାଆନ୍ତୁ। ଆରେ ସେଠି ମଣିଷମାନେ ରହୁଛନ୍ତି ବା, ସେଠି ଗୋଟେ ଜନବସତି ଅଛି, ସେମାନେ ବି ବଞ୍ଚିବେ। ଏବେ ପରା ତମେ ନଦୀ ସବୁ କୁଆଡ଼େ ଜାଗ୍ରତ କରିକି ରଖୁଛ, ହେଇଟି ମୁଁ ସାର୍ ବା କହିଲେଣି ଏବେ ପୁରା କିଣ କିଣ ସବୁ କରିବେ ବୋଲି। ଏସ୍ଡିଓଙ୍କୁ ପଠେଇକି ସେ ଜାଗାଟାକୁ ତର୍ଜମା କରିଥିଲେ କ'ଣ ହେଇଛି କହିଲେ, ଏବଂ ସେମାନେ କହିଥିଲେ ଯେ ସାର୍ ଯାହା ରିକ୍ୱାୟାରମେଣ୍ଟ ଅଛି ବିଫୋର ରେନି ସିଜିନ୍ ଆମେ କରିଦେବୁ। ଆଡ଼ିବନ୍ଧ ନାହିଁ ମାତ୍ର ନଦୀରେ ହେଲେ, ଆଷାଢ଼ ମାସ ବୋଇଲେ ଘରେ ମାତ୍ର ପାଣି ସମାନ ପଶିବାର, ଆଉ ପାଣି ପଶିବ ବୋଇଲେ ସେ ଲୋକମାନେ ସେଠି କେମିତି ରହିବେ। ଏସ୍ଡିଓଙ୍କୁ ପଠେଇକି ସେ ଜାଗାଟାକୁ ତର୍ଜମା କରିଥିଲେ କ'ଣ ହେଇଛି କହିଲେ, ଏବଂ ସେମାନେ କହିଥିଲେ ଯେ ସାର୍ ଯାହା ରିକ୍ୱାୟାରମେଣ୍ଟ ଅଛି ବିଫୋର ରେନି ସିଜିନ୍ ଆମେ କରିଦେବୁ। ତା ମାନେ ଏଇଟା ଗୋଟେ ନୀତିଦିନିଆ କଥା ସେମାନଙ୍କ ପାଇଁ, ଯେମିତି ଆପଣ ଭାବୁଛନ୍ତି ହେଇଯାଇଛି ପ୍ରତିବର୍ଷ ଘର ଭାଙ୍ଗିବ, ଏମିତି ତାଙ୍କ ଘରେ ପାଣି ପଶିବ, ସେ ପୁଣି ଥରେ ଘର ବନେଇବେ, ପୁଣି ଥରେ ନଦୀବନ୍ଧ ହବ ଭାଙ୍ଗିଯିବ, ତାପରେ ପୁଣି ତାଙ୍କ ଘରେ ପାଣି ପଶିଯିବ, ଏଇଟା ଚାଲିଥିବ ବର୍ଷ ସାରା ଆଉ ନାଇଁ କି। ଏସ୍ଡିଓଙ୍କୁ ପଠେଇକି ସେ ଜାଗାଟାକୁ ତର୍ଜମା କରିଥିଲେ କ'ଣ ହେଇଛି କହିଲେ, ଏବଂ ସେମାନେ କହିଥିଲେ ଯେ ସାର୍ ଯାହା ରିକ୍ୱାୟାରମେଣ୍ଟ ଅଛି ବିଫୋର ରେନି ସିଜିନ୍ ଆମେ କରିଦେବୁ। ଆଜ୍ଞା ଯେଉଁମାନଙ୍କ କଥା ଆପଣ କହୁଛନ୍ତି ସେମାନଙ୍କୁ କିଅଣ କହିକି ମୁଁ ସାନ୍ତ୍ୱନା ଦେବି ସେଇଟା ତ ଜାଣିପାରୁନି, କିନ୍ତୁ ଏତିକି ମାନେ ଭାବୁଛି କି ଯେ ସେମାନେ କେମିତି ବଞ୍ଚୁଥିବେ ସେଇ ସମୟରେ, ହଠାତ୍ କି ଯଦି ତାଙ୍କ ଘରେ ପାଣି ପଶିଯାଉଥିବ, ସତରେ ତାଙ୍କ ହାତ ପତ୍ର କୁଆଡ଼େ ଭାସି ଯାଉଥିବ, ଖାଉଥିବେ କିଅଣ, ରହୁଥିବେ କେମିତି, ଆଉ ପାଣି ଛାଡ଼ିଲା ପରେ ତାଙ୍କର ଅବସ୍ଥାଟା କିଅଣ ହେଉଥିବ। ନଦୀ ପାଣିଟା ଯେତେବେଳେ ରଘୁଚାପ ହେଉଛି ସେତେବେଳେ ନଈ ପାଣିଟା ଆମ ଆଡ଼ିବନ୍ଧ ନାହିଁ ତ ଟୋଟାଲ ସାର ଘରଦ୍ୱାର ଭାସି ଯାଉଛି, ଆମେ ଭାରି ହୀନସ୍ଥା ହେଉଛି, ଆମ କଥା କିଏ ବୁଝୁନାହାନ୍ତି। ସରକାରୀ କହୁଥିଲେ ତୁମର ପଟା, ତହସିଲଦାର କହୁଥିଲେ ତୁମର ପଟାପତ୍ର ନାହିଁ, ଆମର ଯେଉଁ ପଇସାଟି ଆସିଥିଲା ସେ ପଇସାଟି ଫେରିଯାଇଛି, ଆମକୁ ଦିଆଯାଉନି। ଆରେ ଆଜ୍ଞା ଯିଏ ନାହିଁ ସିଏ, ପାଣି ପଶିଯିବ ଯଦି ଘରେ ପଶିଥିବ ହେଲେ ମରିବ, ସିଏ ଆସିକି ରାସ୍ତା ଉପରେ ବସିବ, ରାସ୍ତା ଉପରେ ବସିଲେ ଜାଗ୍ରତ କରିକି ଏମିତିବ କେତେବେଳେ ମୋ ଘରେ ପାଣି ପଶିଯିବ କି, ଆଉ ପଶିବ କି ନାହିଁ ସେ ଜାଗ୍ରତ କରି କରି ଲୋକଟା ଖାଇନଥିବ କି ଶୋଇନଥିବ। ବର୍ଷା ହେଲେ ଆପଣ ପାଖରେ ଦେଖିପାରିବେ, ଏପଟେ ଅଛି ଆମର ଗୋଟେ ଘାଇ ଅଛି, ସେ ଘାଇରେ ପାଣି ଟୋଟାଲି ଯାଇକି ସେ ଗାଁଟା ସାରା ପଶୁଛି, ସେ ପରିବାର ଲୋକ ଯେତିକି ଗାଁରେ ସାରା ଲୋକ ରହୁଛନ୍ତି 200-300 ଲୋକ, ସେ ପୁରା ଜଳବନ୍ଦ ହୋଇ ଘର ଭିତରେ ରହୁଛନ୍ତି, ତ ସେମାନେ ଦୁନିଆ ରୋଗର ଶିକାର ହେଉଛନ୍ତି, ଛୁଆପିଲା ବହିପତ୍ର ଭାସି ଯାଉଛି, ଲୋକଙ୍କ ଖାଦ୍ୟ ପଳାଉଛି, ଘରଦ୍ୱାର ଭାଙ୍ଗି ଯାଉଛି, ବାରମ୍ବାର ସେ ଜିନିଷ ହେଉଛି। ତାପରେ ସେ ଆମେ ଚାହୁଁଛୁ ଯଥାଶୀଘ୍ର ଯେଉଁ ଆଡ଼ିବନ୍ଧ କଲେ କିଛି ନହେଲେ ଗରିବ ଲୋକ 40-30-40 ପରିବାର ଅଛନ୍ତି ସେ ଟିକେ ବଞ୍ଚିକି ରହିପାରିବେ। ଆଜ୍ଞା ଆପଣ କହୁଛନ୍ତି ଆଡ଼ିବନ୍ଧ ଦରକାର ଅଛି, ଆମକୁ ଘର ଦରକାର ଅଛି, ହେଲେ ଯାହାକୁ କହୁଛନ୍ତି ସେମାନେ ଶୁଣିଲେ ତ? ହେଇଠି ପରା ଭାଇନା ଯାଇଥିଲେ, ତାଙ୍କେ କହିଲେ କି ତମର ପଟା ଫଟା ନାହିଁ ଯାଅ ଭାରି ବୋଲି। ଆଜ୍ଞା ପଟା ନାହିଁ ବୋଇଲେ ତାଙ୍କେ ପଟା ଦେଉନାହାନ୍ତି, ଦେଲେ ସିନା ହେବ ପଟାଟା, ଯଦି ହେଇନି ସେଇଠି 30 ଘରର ଗୋଟେ ଜନବସତିଟେ, ଆପଣ ସେଠି ପଟା ଦେଇ ଦେଉନାହାନ୍ତି। ଗରିବ ଲୋକମାନେ ଗାଈ ଗୋରୁ ଛେଳି ମେଣ୍ଢା ଧରିକି ରହିଛନ୍ତି ଘର ଦ୍ୱାରା, ଯେତେବେଳେ ପାଣି ପଶିଯାଏ ସେମାନେ ରାଜରାସ୍ତା ଉପରେ ଯାଇକି ରୁହନ୍ତି, ପାଖରେ ସ୍କୁଲ ଫିସ୍କୁଲରେ ଯାଇକି ରୁହନ୍ତି, ପ୍ରଶାସନିକ ସାହାଯ୍ୟ ସହଯୋଗ ତ ସେପରି ଆମ ଆଖି ଦେଖିବାର କିଛି ନାହିଁ, କିନ୍ତୁ ଲୋକମାନେ ଆଜ୍ଞା ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ସେ ସମୟଟା କାଟନ୍ତି, ବର୍ଷା ହେଲା କ'ଣ ଲୋକଙ୍କ ମୁଣ୍ଡରେ ଚିନ୍ତା, ନଦୀ ବଢ଼ିଲା କ'ଣ ଆଜ୍ଞା ଆଡ଼ି ମନ୍ଦିରରେ ବସିକି ସେ ଲୋକମାନେ ଚାହିଁଥାନ୍ତି କେତେବେଳେ ପାଣି ପଶିବ, ଆମେ କେମିତି ରକ୍ଷା ପାଇମୁ, ଏଇ ଚିନ୍ତା ଭିତରେ ଆଜ୍ଞା ସେ ଦିନଟି କାଟନ୍ତି। ମୁଖ୍ୟ ଜିନିଷ ହେଲା ଏଠି ଆଡ଼ି ମନ୍ଦିରଟି ଦରକାର, ଗରିବ ଲୋକଙ୍କ ପାଇଁ ଘର ଖଣ୍ଡ ଗୋଟେ ଛପର ଖଣ୍ଡ ଗୋଟେ ଦରକାର। ମୋତେ ଠିକ୍ ଲାଗୁନି ଆଜ୍ଞା, ମୁଁ ବିଲୁଗୁଲୁ ଛାଡ଼ିବିନି, ମୁଁ ଜିଲ୍ଲାପାଳ ପାଖକୁ ଆଜ୍ଞା ଯିବାର, କଲେକ୍ଟର ସାର୍ କିଅସ କହୁଛନ୍ତି ତାଙ୍କେ ଟିକେ ଶୁଣିନବା ନା, ଆଉ ତାଙ୍କର ପୁଣି ମନ୍ତବ୍ୟ ଜାଣିବାର ଅଛି। ଯେତେବେଳେ ନୂଆ ମ୍ୟୁନିସିପାଲିଟି ଇଲେକ୍ସନ ସରିଲା ପରେ ସେ ଲୋକାଲ କାଉନସିଲର ମୋ ପାଖକୁ ଆସିଥିଲେ, ମୁଁ ଇରିଗେସନ ଡିପାର୍ଟମେଣ୍ଟର ଏସିଙ୍କ ସହିତ କଥା ହେଇଥିଲି ଏବଂ ତାଙ୍କୁ ବି କହିଥିଲି କାଉନସିଲରଙ୍କୁ, ସେଠି ସିଏ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ଏସ୍ଡିଓଙ୍କୁ ପଠେଇକି ସେ ଜାଗାଟାକୁ ତର୍ଜମା କରିଥିଲେ କ'ଣ ହେଇଛି କହିଲେ, ଏବଂ ସେମାନେ କହିଥିଲେ ଯେ ସାର୍ ଯାହା ରିକ୍ୱାୟାରମେଣ୍ଟ ଅଛି ବିଫୋର ରେନି ସିଜିନ୍ ଆମେ କରିଦେବୁ। ତ ପୁଣି ଆଜିକା ଡେଟ୍ରେ କ'ଣ ସ୍ଥିତି ଅଛି, ମୁଁ ଏସିଙ୍କ ସହିତ କଥା ହେଲା ପରେ ଇରିଗେସନ ସହିତ ଯାହା ବି ଅସୁବିଧା ହେଇଥିବ ଆମେ ହୋପ୍ଫୁଲି ଆମେ
ତାକୁ ରିପେୟାର କରିଦେବୁ, ଲୋକଙ୍କର କିଛି ଅସୁବିଧା ନହେଉ ସେ ଜିନିଷ ଆମ ପାଇଁ ଧ୍ୟାନ ଦେବୁ। ଆପଣ ପରା ପଠେଇଥିଲେ, ଆପଣ ପରା ଜାଣିଲେ, ତାପରେ ମାତ୍ର ଆପଣ କରୁନାହାନ୍ତି, ଆଉ ଧ୍ୟାନ କ'ଣ ଦେବେ? ମାନେ ଆର ବର୍ଷ ବର୍ଷା ଋତୁ ସରିଗଲା ପରେ ପୁଣି ଯେଉଁ ଆର ବର୍ଷ ଯେଉଁ ବର୍ଷା ଋତୁ ଆସିବ ସେବେ ଲୋକ ଭାସି ଯାଇଥିବେ। ଏଠି ଭାଇ କାହାକୁ କହିବି, କିଏ ମୋ କଥା ଶୁଣିବ? ମାନେ ମୁଁ କାହାର କିଛି ହେଲ୍ପ କରିପାରୁନି, କିନ୍ତୁ ଏଇସବୁ ଦେଖିକି ମୋତେ ଏତେ ଖରାପ ଲାଗୁଛି ଆଜ୍ଞା, ଆଉ କ'ଣ କହିବି? ଆଜ୍ଞା ଆପଣଙ୍କର କାମ ମୋ ପାଖରେ କଥା ପହଞ୍ଚେଇବେ, ମୋର କାମ ହେଉଛି ମୋ ଆପଣଙ୍କମାନଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚେଇବି। ହେଲେ କାର୍ଯ୍ୟକାରୀ କରିବା ପାଇଁକି ଏଇ ସାର୍ମାନେ ଲୋଡ଼ା, ହେଲେ ଏ ସାର୍ମାନେ ଆଗକୁ କାର୍ଯ୍ୟ କରୁଛନ୍ତି କି ନାହିଁ, କି ଲୋକମାନଙ୍କୁ ଏମିତି ପାଣି ମଝିରେ ଛାଡ଼ ଦେଉଛନ୍ତି, ସେଇଟା ଖାଲି ଦେଖିବା। ହେଲେ ଆଜି ଆପଣମାନଙ୍କୁ ମୋତେ ଏଇଠି ବା ଟାଟା ବାଏ ବାଏ କରିବାକୁ ପଡ଼ିବ, ଟାଇମ୍ ହେଇଗଲାଣି ପରା, ଟେନସନ୍ କାହିଁ ନେଉଛନ୍ତି? ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ନେଇକି, ସେ ପର୍ଯ୍ୟନ୍ତ ଖୁସିରେ ରହିଥିବେ, ହସିକି ଥିବେ, ମଜା କରିଥିବେ, ନିଜେ ହସିବେ, ଅନ୍ୟକୁ ହସିବେ, ସମସ୍ତଙ୍କ ହସର କାରଣ ବନିବେ, ହସିଲେ ବିଲକୁଲ ଟ୍ୟାକ୍ସ ପଡ଼ିବନି। ଆଉ ହଁ, ଯେଉଁ ମୋର ଦୂରଭାଷ ନମ୍ବରଟା ହେତୁ ଅଛି ନା, 8093954141, ସେଥିରେ ଭିଡ଼ିଓଟା ପଠେଇଦେବାର ହେଲା ନା। ରହିଲି, ନମସ୍କାର।